ଢୋଲ ମୃଦଙ୍ଗ ହୁଳହୁଳିରେ କମ୍ପୁଛି ପୁରା ରାଜରାସ୍ତା। ଏ ଦୃଶ୍ୟ କେଉଁ କୀର୍ତ୍ତନର ନୁହେଁ, ଏଠି କୀର୍ତ୍ତନ ଚାଲିଛି ସତ, କିନ୍ତୁ ନିଜର ହକ୍ ପାଇଁ। ରାଜଧାନୀର ରାଜରାସ୍ତାରେ କୀର୍ତ୍ତନିଆ ତିନି ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ହଜାର ହଜାର କୀର୍ତ୍ତନିଆ। ଜିଲ୍ଲା କୋଟା ସଂଖ୍ୟା ବୃଦ୍ଧି ସହ କଳାକାରଙ୍କୁ ଅଧିକ ସହାୟତା ଦାବିରେ ଏକାଠି ହୋଇଛନ୍ତି କୀର୍ତ୍ତନିଆ। ଯେଉଁ ନାମ ସେ କଳାକାରରେ ଆମେ ଆଜିକି 4 ବର୍ଷ ହେଲା କରିଛୁ, ଆମ କଥା କେହି ବୁଝୁନାହାନ୍ତି। ମୋତେ ମଧ୍ୟ 62 ବର୍ଷ ହେଲାଣି, ମୋତେ କେଉଁ ଭତ୍ତା ବି ମଧ୍ୟ ଦେଉନାହାନ୍ତି, କେହି ଦେବାର ନାହିଁ। ମୋର ବି ମଧ୍ୟ ପୁଅ ନାହିଁ, କେହି ନାହିଁ, ବୁଢ଼ା ମଣିଷ ସ୍ୱାମୀଟିଏ, ମୁଁ ନିଜେ ଆଉ ଝିଅ ଯୋଡ଼ିଏ ସେ ପର ଘରକୁ ଯାଇଛନ୍ତି, ମୁଁ ଚଳିବା ପାଇଁ ବି ମଧ୍ୟ ହଇରାଣ। 4 ବର୍ଷ ହେଲା ଠକି ଚାଲିଛନ୍ତି, ଯେତେବେଳେ ଯାହା କହୁଛୁ ଆମେ ଠକୁଛନ୍ତି, ସବୁବେଳେ ଆମକୁ ଠକୁଛନ୍ତି, ମାନେ ଆଜି ଦେବୁ କାଲି ଦେବୁ ସେମିତି କହି କହି ଠକୁଛନ୍ତି। ଯେତେବେଳେ ଆମେ ଆବେଦନ କରୁଛୁ, ହଁ ଆଜି ଦିଆହେବ ମା, କାଲି ଦିଆହେବ ସେମିତି କହିକି ଠକୁଛନ୍ତି, ଆମର ଦାବି ପୂରଣ କେମିତି ହେଇଯାଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛୁ। କଳାକାର ସହାୟତା ଯୋଜନାରେ ଯଥାକ୍ରମେ ଢେଙ୍କାନାଳ ଜିଲ୍ଲାରୁ 7897 ଏବଂ ଅନୁଗୁଳରୁ 7600 ଜଣ କଳାକାର ଆବେଦନ କରିଛନ୍ତି। ହେଲେ ଏହି 2 ଜିଲ୍ଲାରେ କୋଟା ସଂଖ୍ୟା ମାତ୍ର 200 ଥିବାବେଳେ ଅନେକ କୀର୍ତ୍ତନିଆ ସରକାରୀ ସହାୟତା ରାଶିରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲା କୋଟା ସଂଖ୍ୟା ବୃଦ୍ଧି କରିବା ସହିତ ସହାୟତା ରାଶି ବଢ଼ାଇବାକୁ କୀର୍ତ୍ତନିଆମାନେ ଦାବି କରିଛନ୍ତି। ବର୍ତ୍ତମାନ ଆମର ଦାବି ମୂଳରୁ ଦେଇନାହାନ୍ତି, ସଂକୀର୍ତ୍ତନ 4 ବର୍ଷ ହେଲା କରି ଆସୁଛୁ, ଆମକୁ କହି ଆସୁଛନ୍ତି ଆମର ଦାବି ପୂରଣ କରିନାହାନ୍ତି, ଏଣୁ କରି ଆମର ଦାବି ପୂରଣ କରିବା ପାଇଁ ଆମେ ଆବେଦନ ମୁଖ୍ୟମନ୍ତ୍ରୀକି କରୁ। ପ୍ରଥମ ଦାବି ହେଲା ଯେ ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ କୀର୍ତ୍ତନ କଳାକାରମାନଙ୍କର କୋଟା ଅଛି, ଭତ୍ତା ଯେଉଁ ଦିଆହେଉଛି ମାତ୍ର 200 ଲେଖା ସଂଖ୍ୟା ଅଛି, କିନ୍ତୁ ସେଠି ଯେଉଁ ଆବେଦନ କରୁଛନ୍ତି କୀର୍ତ୍ତନ କଳାକାରମାନେ ପ୍ରମୁଖ ଭାବରେ, ସେ ପ୍ରାୟ 8000 ଲେଖା 2 ଜିଲ୍ଲାରେ 16000 ସଂଖ୍ୟା, ତେଣୁ ଆମେ ଦାବି କରୁଛୁ ସେ ଯେଉଁ କୋଟାକୁ ଉଭୟ ଜିଲ୍ଲାରେ 4000 କରିକି 8000 କରାଯାଉ, ଏବଂ ଯେଉଁ କୀର୍ତ୍ତନ କଳାକାରମାନଙ୍କୁ ଭତ୍ତା ମିଳୁଛି ସେଇଟା ମାତ୍ର ମାସକୁ ମିଳୁଛି 1200 ଟଙ୍କା ଲେଖା, ସେଇଟାକୁ 5000 ଟଙ୍କା ଲେଖା ମାସକୁ କରାଯାଉ। ତୃତୀୟ ଦାବି ଆମର ହେଲା ଯେ କୀର୍ତ୍ତନ କଳାକାର ଭତ୍ତା ଆପ୍ଲାଏ କରିବା ପାଇଁ ମହିଳାମାନଙ୍କ ପାଇଁ ବୟସ ସୀମା ରଖାହେଇଛି 40, ପୁରୁଷ ଲୋକଙ୍କ ପାଇଁ ଲେଖାହେଇଛି 50 ବର୍ଷ, କିନ୍ତୁ ଯୁବକ ଯୁବତୀମାନଙ୍କୁ ଏଠି ଆକୃଷ୍ଟ କରେଇକରି ଏ ଯେଉଁ ବସ୍ତୁବାଦୀ ଦୁନିଆରେ ଯେଉଁ ବର୍ତ୍ତମାନ ବିଶୃଙ୍ଖଳା ତିଆରି ହେଉଛି ତାକୁ ଠିକ୍ କରିବା ପାଇଁ ଯୁବକ ଯୁବତୀମାନେ କୀର୍ତ୍ତନ ପ୍ରତି ଆକୃଷ୍ଟ ହେବା ଆମେ ଦାବି ଜଣାଉଛୁ, ଯେ ତାଙ୍କର ବୟସକୁ 30 ବର୍ଷକୁ ହ୍ରାସ କରାଯାଉ। ଲୋପ ପାଇବାକୁ ବସିଲାଣି ଓଡ଼ିଶାର ଲୋକକଳା ଏବଂ ସଂସ୍କୃତି, ତେବେ କିଛି ସଂସ୍କୃତି ପ୍ରେମୀ ଏସବୁକୁ ବଞ୍ଚାଇ ରଖିବାକୁ ପ୍ରୟାସ ଜାରି ରଖିଥିବା ବେଳେ ସରକାର ପ୍ରତିଶ୍ରୁତି ବଦଳରେ ଏମାନଙ୍କୁ ଦେଉଛନ୍ତି କେବଳ ପ୍ରତାରଣା। ତେବେ କୀର୍ତ୍ତନିଆଙ୍କ କଥା ଆଉ ବ୍ୟଥା ସରକାର କେବେ ଶୁଣିବେ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।